ନମସ୍କାର କିନ୍ତୁ ଅଛନ୍ତି ଭଲ ଅଛନ୍ତି ନା ମୁଁ ବି ଏକା ଭଲରେ ଅଛି ଆଜି ଟିକେ କାହା ବିଷୟରେ କଥା ହେବା ମୁଁ ଆଜି ଭାବିଲି ଆଜି ଏକା କାହା ବିଷୟରେ କଥା ହେଲେ ସତ କଥାରେ ଟିକେ ଚାର ଚାନ୍ଦ ଲାଗିଯିବ ଚାର ଚାନ୍ଦ କ'ଣ ଆଠ ଚାନ୍ଦ ବୋଧେ ବି ଲାଗିବନି ଆଜି ମୋର ଟିକେ ଇଚ୍ଛା ହେଉଛି ହେଲେ ମୁଁ ରାଜ୍ୟ ସରକାରଙ୍କ ବିଷୟରେ କଥା ହେବି ଉଲ୍ଟା ପୁଲ୍ଟା କହିଦେଲି କି କାହିଁ କଥା ହେଇପାରିବନି ରାଜ୍ୟ ସରକାର ଆମର ପରା ହଁ ଆଉ ଆମ ଲୋକଙ୍କ ବିଷୟରେ କଥା ନହେଲେ କିସ ହେଇଯାଉଛି କିଛି ହଉନି ନା ଯେତେବେଳେ ରାଜ୍ୟ ସରକାରଙ୍କ କଥା ଉଠିଲା ଆମ ସମସ୍ତଙ୍କ କଥା ଉଠିଲା ସେଠି ଆମର ବଢ଼ିଆ ନାରାଟା ଗୋଟେ ଲଗେଇଥିଲେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା ବୁଝିଲେ ନା କ'ଣ କହୁଥିଲେ ମାନେ ବେଶୀ ଯେତେବେଳେ କାମ ଚାଲିଥିଲା ମାଆକୁ ସମ୍ମାନ ଗାଁକୁ ବିକାଶ ଆମ ସରକାର ମାଆଙ୍କୁ କିନ୍ତିଆ ସମ୍ମାନ ଦେଉଛନ୍ତି ତ ଆମ ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ଲୋକ ଜାଣିଲେଣି ଆପଣମାନେ ବି ଭଲସେ ଜାଣିଲେଣି ତେଣୁ ମାଆ କଥା ଆଜି ବେଶୀ କିଛି କହିବାନି ଟିକେ ଗାଁ ଆଡ଼କୁ ଯିବା ଯିବା ନା ତାପରେ ସୁମଟ ଲଗେଇକି ତା ଦେହରେ କେତେ ପୁରା କେତେ ସୁନ୍ଦର ଚଏନ୍ କରିକି ଗୋଟେ ପୁରା ବନେଇଛନ୍ତି ଗୋଟେ କାନ୍ଥୁଡ଼େ ତାହିଁରେ କ'ଣ କଲର୍ ଫଲର୍ରେ ସବୁ ଲେଖିଛନ୍ତି ଲେଖା ହେଇଛି ମାନେ ଏମିତି କହିପାରିବନି ସରକାର ଲେଖିଛନ୍ତି ମାନେ କରିବେ ଖାଲି ତମେ ଖାଲି ସବୁ କଥାରେ ହେଲେ ଏମିତି ଭଲ ଭଲ ହେଲେ ହବ କିଏ କ'ଣ କହିଲେ ଓହୋ ସେଇଠି କ'ଣ ହେଇଥାନ୍ତା ଯୋଉ ଲୋକମାନେ ମରିଯାଉଛନ୍ତି ତାଙ୍କ ପାଇଁ ଘର ବନା ହେଇଥାନ୍ତା ଲୋକ ତ ମରି ଯାଉଛନ୍ତି ତାଙ୍କୁ ନେଇ ସିଧା ପୋଡି ଦେବେ ଘର ବନେଇଲେ ତାହିଁରେ କ'ଣ ସେ ମଲା ପରେ ମଶାରୀ ଟାଙ୍ଗି ଶୋଇବେ କ'ଣ କହିଲେ ବର୍ଷାର ଦିନରେ ତମେ ଗୋଟେ ବଡ ଅଜବ ଲୋକ ତମକୁ ସବୁ କଥା ଦରକାର ତମେ ଗୋଟେ କାମ କର ଏ ଯୋଉ ବର୍ଷା ଚାରି ମାସ ଫୁଲ୍ ଷ୍ଟପ୍ ମାରିଦବ ତାହିଁରେ କିଏ ମରିବନି ଗଲା ସବୁ କଥାରେ ଗୋଟେ କେ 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 ହଉଛନ୍ତି ମୁଁ ବି ହଉଛି ନା କିସ ନାଇଁ ମୁଁ ହଉନି ଚାଲୁନାହାନ୍ତି ଆମ ଗାଁର ଲୋକମାନେ କିସ କହୁଛନ୍ତି ତାଙ୍କ ମୁହଁରେ ଶୁଣିବା ଶୋଷଣ ପାଇଁ ଇଏ ବିଜାର ହେଉଛୁ ସେଥିପାଇଁ ସ୍ୟାଡ଼ୋ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦିଆହେଇଛି ହେଲେ ପଇସା ଆସିନି କାମ କରୁନାହାନ୍ତି ଆସିଲା କାମ କର ବୋଲି କହିଲେ ତାଙ୍କୁ ବୋର୍ଡ ଲେଖିଦେଲେ ଯେ ଆମ ଗାଁ ଲୋକଙ୍କ ବୋର୍ଡ ଲେଖିଦେଲେ କାମ କରୁନାହାନ୍ତି ଆମ ଗାଁ ଲୋକ 90 ଘର ଅଛି ସେଥିପାଇଁକା ଆମ ଶୋଷଣ ଘାଟ ଘର ହେଲେ ଆମକୁ ସୁବିଧା ଥିବ ହଉ ହେ ଥ ହେ ଭାଇନ ଥ ଏମିତି ହବନି କିଏ ତେଲ ଲୁଣର ସଂସାର କୋଉଟା ଟିକେ ଉଚ୍ଚ ନୀଚି ହେଇଯିବ ନା ଆଉ ବୁଝିଲେ ନା ଏଇଟା ହେଇନି ସରକାର କରିଦେବେ ଏ ମିଡିଆ ଭାଇ ତମେ କୋଉଠି ଟିକେ ହେଲେ ଦେଖିଲେ ସେଇଠି ଯାଇକି ଏମିତି ଖେଞ୍ଚ ମାରୁଛ କିଏ ଦେଖୁନାହାନ୍ତି ଏଠି କେମିତି ବାଡ଼ ବୁଲେଇ ଦେଇଛନ୍ତି ଆଉ ଖେଳ ଲାଗିଛି ନା କିସ ଏବେ ବାଡ଼ ବୁଲା ହେଇଛି ବତାରେ ବୁଝିଲେ ନା ତାହିଁରେ ଗଛ ନାଗିବ ଉପରକୁ ଯିବ ଦୋଳି ନାଗିବ ତମେ ତା ଦେହରେ ଝୁଲିଏ ତମ ପିଲା ଝୁଲି ପାରିବନି ବୋଲି ମନ୍ଦ କରୁଛ କି ହଉ ଠିକ ଅଛି ତମ ପିଲାର ପିଲା ଝୁଲି ଆଉ କିସ ହେଇଯାଇଛି ହେଲେ ହବ ଆଗ ଅଟକଳ ହେଇଛି ମାନେ ସେଇଠି ଗେଡ଼େନଟା ହବା କଥା ହବ କ'ଣ ସେଟା କହୁଛନ୍ତି ପାର୍କ ପାର୍କ ହବ ତମେମାନେ ଏକା ସନ୍ଧ୍ୟାବେଳେ ଇଭିନିଂ ୱାର୍କ କରିବ ମର୍ଣ୍ଣିଂରେ ମର୍ଣ୍ଣିଂ ୱାର୍କ କରିବ ତ ପିଲାମାନେ ଖେଳିବେ କିସ ଲାଗିଛି କ'ଣ ଭାଇନା ଏମିତିଆ ମୁହଁ କରୁଛ ତମେ ଟିକେ ହସି ଦଉନ କିସ ହେଲା ଟିକେ ପୂର୍ବରୁ ମୁଁ ଦେଖେଇଲି ମାନୁଛି ଯେ ମଶାଣିରେ ଘରଟା ହେଇନି ଟୋଟାଲ ହେଇନଥିଲା ତାପରେ ଯୋଉଟା ଆକା ଦେଖେଇଲି ଏଇ ଯୋଉ ଗାର୍ଡେନଟା ବା ଟିକେ ତ ବାଡ଼ ବୁଲିଛି ସେ ବାଉଁଶ କଣରେ ବି ହେଇଥାଉ ନା କାହିଁକି ହେଇଛି ତାପରେ ଚାଲନ୍ତୁ ଦେଖଉଛି ଆଉ ଗୋଟେ ଜିନିଷଟେ ମୋର ଆଗ ଦେଖିକି କହୁଛି ଟୋଟାଲ ଘର ନଥିଲା ତାହିଁରେ ବାଡ଼ ବୁଝା ହେଇଥିଲା ଏବେ ଉପରଟା ଭାଙ୍ଗି ଯାଇଛି ବୋଲି ଭାବୁଛନ୍ତି ଆଉ ବାବୁ କ'ଣ ହେଲା ଉପରଟା ତ ଭାଙ୍ଗିଛି ଘରଟା ତ ଅଛି ନା ଆପଣ ମାନେ ତାପରେ କହିବେ ଏଇଟା ପାଠାଗାରଟା ଏମିତି ଉପରଟା ଭାଙ୍ଗି ଯାଇଛି ପୂର୍ବରୁ ଯାହା ଯାହା ଚାନ୍ଦିନୀ ତୁ ଦେଖେଇକି ଆସିଲୁ ଏବେ ଆମକୁ ପୁରା ସନ୍ଦେହ ହଉଛି ଭିତରେ ବହି ଥିବ କି ନାହିଁ ସତରେ ନାହିଁ ସତରେ ତା ଭିତରେ ବହି ନାହିଁ ଆପଣ ମାନେ ବେଶୀ ଟେନସନ୍ ନଉଛନ୍ତି ଏବେ କେତେ ଲାଟେଷ୍ଟ ଯୁଗ ଆସିଲାଣି କିଏ ଟେକ୍ନିକ ମାନେ କ'ଣ କ'ଣ ସେଟା କହୁଛନ୍ତି ଟେକ୍ନୋଲୋଜି କେତେ ହାଇ ହେଇଗଲାଣି ଏବେ ସବୁ ପୁରା ସେ କ'ଣ ଦୂରଭାଷାରେ ବେଶୀ ପାଠ ପଢୁଛନ୍ତି ସେଇଥିରେ ପଢୁନାହାନ୍ତି ସରକାର କହିଦେଲେ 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 ହେଲେ ଖାତା ବହି ଦେଇନାହାନ୍ତି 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 ଆଉ କ'ଣ ମୋବାଇଲରେ ପଢୁନ ଖାଲି ସରକାରଙ୍କ କଥାକୁ ଗଣ୍ଠି ପକେଇ ବସିଛ ବେଶୀ ସେମିତି କହିବେନି ହେଲା ଗୋଟେ ରାଗି ଯାଉଛନ୍ତି ଯୋଉଟା ହେଲେ ଧୀରେ ଧୀରେ ତ ହଉଛି ଆଉ ଟୋଟାଲ ନଥିଲା ଅଧା ହେଲା ଏବେ ଭାଙ୍ଗି ପଡୁଛି
ଜାଣ ମୁଣ୍ଡ ଟିଣ ହେଇଯିବ ତ ପୁରା ଶହ ଶହ ପୋଖରୀ ଖୋଳିଦେବୁ। କେତେଟା କେତେଟା ଖୋଳିପାରିବୁ ମତେ କାଣ ପଚାରୁଛନ୍ତି? ଚାଲୁନାହାନ୍ତି ଦେଖେଇବି କେତେଟା ପୁରା ନିଷ୍ଠ ଦେଖେଇଦେବି, ବୁଝିପାରିଲେ ନା? ଚାଲନ୍ତୁ ଏବେ ଆପଣ କହିବେ ଚାଲନ୍ତୁ ଗୋଟେ ପୋଖରୀ ଦେଖିବେ ଯେତେଟା ଖୋଳା ହେଇଛି, ଆଟଲିଷ୍ଟ ଯେତିକିଟା ଖୋଳା ହେଇଛି ପୋଖରୀ ଦେଖିବେ। ଦେଖୁନାହାନ୍ତି ଦେଖିଲା ପରେ ଆଉ କହିବେନି ତାହିଁରେ ପାଣି ନାହିଁ ବୋଲି, ବୁଝିଲେ ନା? ଏଇଟା ଖରାଦିନ ପାଣି ନାହିଁ ତା ଦେହରେ, ବର୍ଷା ଦିନକୁ ଆସିବ ଦେଖିବ କେତେ ପାଣି ହବ, ବୁଝିଲେ ନା? ପୋଖରୀ କ'ଣ, ପୋଖରୀରେ ବର୍ଷା ଦିନରେ ତ ପାଣି ରହିବ। ଭୁବନେଶ୍ୱରକୁ ଚାଲ, ବର୍ଷା ଦିନେ ସେଇଠି ଲଞ୍ଚ ଚାଲୁଛି, ଏଇଠି ଆମେ ବୁଝିଲୁ ନା ଏଇଠି କ'ଣ ସେଇଟା କହୁଛନ୍ତି ତିମି ଛାଡ଼ିଦେବି ଆଣିକି ଏ ପୋଖରୀରେ, କି ତ ଭାବିଲ କେତେ ଆମେ ପୁରା କାମ କରି କରି ଝାଳ ନାଳ ହେଇଯାଉଛୁ ତାହିଁରେ ଆପଣମାନେ ବୁଝିପାରୁନାହାନ୍ତି। ଆଜ୍ଞା, ଗଜପତି ଜିଲ୍ଲା ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ 680 ଯୋଜନା ଧାର୍ଯ୍ୟ ହେଇଥିଲା, ତାହିଁରେ 211 ଯୋଜନା ଏବେ ପର୍ଯ୍ୟନ୍ତ ହେଇ ମାନେ ହେଉଛି, ଚାଲିଛି, ଅନ୍ ଦ ୱେ, ହଁ ଆଉ ଗୁଡ଼ାକ ହେଇଯିବ। ଭଗବାନ, କିସ କହିବି ଆପଣମାନଙ୍କୁ, ମୁଁ ଆଉ କିଛି କହିପାରୁନି। ଗୋଟେ କଥାରେ କଥା ଅଛି ଜାଣିଛନ୍ତି, ମୁଁ କହି କହି ବେହିଆ, ଆପଣ ଶୁଣି ଶୁଣି ବି ଥେଇଆ, ବୁଝିପାରିଲେ ନା? ଏଇଠି ମତେ ଲାଗୁଛି ଏକା ଆପଣଙ୍କର ଯୋଉ ପୁରା ଲମ୍ବା ଚଉଡ଼ା ନାରାଟା ନାହିଁ କିଏ, ଆମ ଗାଁ ଆମ ବିକାଶ, ଏଇଠି ଏକା ଆମ ଗାଁ ସରକାରୀ ଲୋକଙ୍କର ବିକାଶ। ଭଗବାନ ତମର ମଙ୍ଗଳ କରନ୍ତୁ, ରହିଲି ନମସ୍କାର।